ରଜ ପର୍ବରେ ମିଠା ପାନ ତ ସମସ୍ତେ ଖାଆନ୍ତି, କିନ୍ତୁ ତମେ ଜାଣିଛ କି ପ୍ରକୃତରେ ରଜ ପର୍ବ କାହିଁକି ପାଳନ କରାଯାଏ? ଆମ ଓଡ଼ିଆ ସଂସ୍କୃତି ଅନୁସାରେ ଏହି 3 ଦିନ ଆମ ମାଟି ମା ବା ଭୂଦେବୀ ମାସିକ ଧର୍ମରେ ଥାଆନ୍ତି। ତେଣୁ ତାକୁ ସମ୍ମାନ ବା ବିଶ୍ରାମ ଦେବା ପାଇଁ ଏହି ସମୟରେ ଚାଷ କାମ ବା ମାଟି ଖୋଳିବା, ଖାଲି ପାଦରେ ଚାଲିବା ସମ୍ପୂର୍ଣ୍ଣ ମନା ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିରୁ ପ୍ରଥମେ ମୌସୁମୀ ବର୍ଷା ପଡ଼ିବା ପରେ ମାଟି 3 ଦିନ ଭିତରେ ନୂଆ ଫସଲ ପାଇଁ ପ୍ରସ୍ତୁତି ହୁଏ। ଏହି ପର୍ବରେ ଘରର ନାରୀମାନଙ୍କୁ ବା କୁଆଁରୀ ଝିଅମାନଙ୍କୁ ସବୁ କାମରୁ ଛୁଟି ଦେଇ ତାଙ୍କୁ ସମ୍ମାନ ପ୍ରଦାନ କରାଯାଏ। ନାରୀ ଶକ୍ତିକୁ ଏତେ ବଡ଼ ସମ୍ମାନ ଦେଉଥିବା ଆମ ଓଡ଼ିଆ ସଂସ୍କୃତି ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ସମସ୍ତଙ୍କୁ ରଜ ପର୍ବର ଶୁଭେଚ୍ଛା ଜଣାଉଛି।